ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ମାଆଙ୍କ ଦେହ ଆମର ବହୁତ ଅସୁସ୍ଥ ଅଛି। ସେଥିପାଇଁ ସେ ଏବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇ ପାରୁନାହାନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋତେ ସେ ଏବେ ଚଲାଇବାକୁ ଦାୟିତ୍ୱ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଚଲାଉଛି। ଆଗରୁ ମୁଁ ତାଙ୍କ ଭିଡ଼ିଓ କରିଥିଲି, କିନ୍ତୁ ଏବେ ଭିଡ଼ିଓ ସହିତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଚଲାଉଛି। ଆମ ବାଡ଼ିରୁ ଆଜି ଗୋଟେ 1 କୁଇଣ୍ଟାଲ ଦେଶୀ ଆଳୁ ଖୋଳା ହେଉଥିଲା। ଏହା ଗୋଟେ ଅଖା ଭିତରେ ପୋତା ହୋଇଥିଲା। ଅଖା ଫଟାଇ ଏହା ଏଡ଼ ବଡ଼ ହୋଇଛି ଯେ ତାକୁ ଖୋଳିବା ମଧ୍ୟ ବହୁତ କଷ୍ଟ ହେଉଛି। ମା ସେଠାକୁ ଯାଉନଥିଲେ ଏବଂ ଏଡ଼ ବଡ଼ ଦେଶୀ ଆଳୁ ଖୋଳା ହେବ ଦେଖି ମା ଖୁସି ହେବ ବୋଲି ଆମେ ମାଆଙ୍କୁ ବାଧ୍ୟ କରି ଡାକି ନେଇଥିଲୁ। ଆଉ ସେଠାରେ ଯାଇ ମଧ୍ୟ ସେ ବସି କିପରି ଦେଶୀ ଆଳୁ ଖୋଳା ହେଉଥିଲା ଦେଖୁଥିଲେ। ଏହା ଦେଶୀ ଆଳୁଟି 1 କୁଇଣ୍ଟାଲର ହେବ। ଏହାକୁ ଖୋଳିବାକୁ ମଧ୍ୟ ବହୁତ କଷ୍ଟ ହେଉଛି। ବାବୁ କିପରି ଏହାକୁ ଟେକି ଗାତ ଭିତରୁ ଆଣି ତା ଦେହରୁ ମାଟି ଛଡ଼ଉଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଗାତ ହେଲେ ଏହା ପୁରା ଧଳା ଦେଶୀ ଆଳୁ। ଏହାକୁ ଆମ ଆଡ଼େ ଖମ୍ବ ଆଳୁ, ମାଟି ଆଳୁ, ଦେଶୀ ଆଳୁ କୁହାଯାଏ। ଆପଣଙ୍କ ଆଡ଼େ ଏହାକୁ କ'ଣ କୁହାଯାଏ ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ କେଡ଼େ ବଡ଼ ଦେଶୀ ଆଳୁ ହେଇଛି। ଏଥିରୁ ଯେଉଁରା ଶାବଳର ଖୋଳା ହେଲା ବେଳେ ଯେଉଁରା ସବୁ ବାଜି ଭାଙ୍ଗି ଯାଇଥାଏ, ତାକୁ ଆମେ ମା ଆଉ ଆମେ କିଛି ଘରକୁ ନେଇ ଗରମ ଗରମ ଭାଜି ଖାଇଲୁ। ଏହା ମଧ୍ୟ ବହୁତ ଭଲ ଲାଗିଲା। ଦେଖନ୍ତୁ କେଡ଼େ ବଡ଼ ଗାତ ହେଲାଇ। ନଟ ନଡ଼ି ବାପା ମଧ୍ୟ ସମସ୍ତେ ଏଥିରେ କାମରେ ଲାଗିଯାଇଛନ୍ତି। ବାବା କିପରି ଖୋଳୁଛନ୍ତି ଦେଖନ୍ତୁ। ନଟ ନଟି ସେ ଛୋଟ ଭାଙ୍ଗି ପଡ଼ିଥିବା ଦେଶୀ ଆଳୁ ଗୁଡ଼ିକୁ ଗୋଟେ କୁଣ୍ଡରେ ପୁରଉଛନ୍ତି। ତାକୁ ନେଇ ବାବୁ ମଧ୍ୟ ଧୋଉଛନ୍ତି। ସେମାନେ ମଧ୍ୟ ଖୁସିରେ ମଝିରେ ମଝିରେ ଗାତ ଭିତରକୁ ଡେଇଁ ପଡ଼ୁଛନ୍ତି। ଦୁଇ ଜଣ ଯାକ ଏଡ଼ ବଡ଼ ଗାତ ହେଲା ଯେ ନଟ ତା ଭିତରକୁ ପଶିଗଲେ ମଧ୍ୟ ଆଉ ବାହାରକୁ ଦେଖାଯାଉ ନାହିଁ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖନ୍ତୁ କେଡ଼େ ବଡ଼ ଗାତ ହୋଇଛି। ଏହି ଦେଶୀ ଆଳୁ ଆମର ସୁବର୍ଣ୍ଣ ବରାଇଙ୍କ ପାଖରେ ଅଷ୍ଟପ୍ରହରୀ ହେବ। ସେଠାରେ ଯେଉଁ ରୋଷେଇବାସ ହେବ, ବାବୁ କହିଲେ ଯେ ଏହି ଦେଶୀ ଆଳୁକୁ ନେଇ ମନ୍ଦିରରେ ଦେଇଦେବା ଏବଂ ଏହା ମାଆଙ୍କ କାମରେ ଲାଗିବ। ଏହି ଦେଶୀ ଆଳୁଟି ପୁରା ଧଳା। ଏହାକୁ ଭାଜି ଖାଇଲେ ମଧ୍ୟ ଏହା ବହୁତ ନରମ ଲାଗୁଛି ଏବଂ ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗୁଛି।